ଦର୍ଶକ ବନ୍ଧୁ, ଗୋଟେ ଗାଁରେ ଜଣେ ଧନୀ ବ୍ୟକ୍ତି ଥାନ୍ତି ଏବଂ ସେଇ ଧନୀ ବ୍ୟକ୍ତିଙ୍କର ତିନୋଟି ପୁଅ ଥାଏ। ସେଇ ପୁଅମାନଙ୍କ ମଧ୍ୟରୁ ଦୁଇଟି ପୁଅ ବହୁତ ବଢ଼ିଆ ପାଠ ପଢ଼ୁଥିଲେ, କିନ୍ତୁ ସାନ ପୁଅଟି ଦ୍ୱାରା ପାଠଶାଠ ସେତେ ହୁଏନି। ସମୟକ୍ରମେ ସେମାନେ ପାଠଶାଠ ପଢ଼ି ବହୁତ ବଡ଼ ବଡ଼ ଚାକିରି କଲେ ଏବଂ ସହରରେ ରହିଲେ। କିନ୍ତୁ ସାନ ପୁଅଟି ଯେହେତୁ ପାଠଶାଠ କିଛି ହେଉନଥିଲା, ସେ ଗାଁରେ ରହି ଜମିବାଡ଼ି କାମ କଲେ। ବୃଦ୍ଧ ଜଣକ ବୟସ ଅନୁକ୍ରମେ ସେ ରୋଗାଗ୍ରସ୍ତ ହେଲେ ଏବଂ ଶଯ୍ୟାଶାୟୀ ହେଇଗଲେ। ସେ ବାପାଙ୍କର ସବୁ କିଛି କାମ ସେ ସାନ ପୁଅଟି କରୁଥାଏ। ଦିନେ ଡକ୍ଟର ସେ ବୃଦ୍ଧା ଜଣଙ୍କୁ ଦେଖିବା ପାଇଁ ଆସିଥାନ୍ତି। ସେ ଶଯ୍ୟାଶାୟୀ ହେଇଥିଲେ ସତ, କିନ୍ତୁ କଥାବାର୍ତ୍ତା କହିପାରୁଥିଲେ। କିନ୍ତୁ ସେ ଡାକ୍ତରଙ୍କୁ ଦେଖି ସେଦିନ ସେ ବହୁତ କାନ୍ଦିଲେ। ସେ କାନ୍ଦର କାରଣ ଡାକ୍ତର ପଚାରିବାରୁ ସେ ଉତ୍ତର ଦେଲେ, "ମୋର ଦୁଇଟି ପୁଅ ବହୁତ ବଢ଼ିଆ ପାଠଶାଠ ପଢ଼ି ୱେଲ୍ ସେଟଲ୍ ହେଲେ, କିନ୍ତୁ ମୋ ସାନ ପୁଅଟି ଯୋଗୁଁ ମୋତେ ବହୁତ ଦୁଃଖ। ସେ ତା ଜୀବନରେ ୱେଲ୍ ସେଟଲ୍ ହେଇପାରିଲା ନାହିଁ, ସବୁବେଳେ ପରିଶ୍ରମ କଲା।" କିନ୍ତୁ ଡାକ୍ତର ଜଣକ ତାଙ୍କୁ ବୁଝାଇ କହିଲେ, "ସେମିତି ୱେଲ୍ ସେଟଲ୍ ହେଇକି କି ଲାଭ, ଯୋଉମାନେ ଅସମୟରେ ବାପାଙ୍କ ସେବାରେ ଆସିପାରିଲେ ନାହିଁ?" ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ସେହିପରି ଧନୀ ବା ୱେଲ୍ ସେଟଲ୍ ବ୍ୟକ୍ତି ଏତେ ଦୁନିଆରେ ଥାଇକି କି ଲାଭ ଯେ ନିଜ ବାପା ମାର ଅସମୟରେ ଆସିପାରିଲେ ନାହିଁ? କିଛି କଥା ଆମର, ବିଚାର ଆପଣମାନଙ୍କର। ଆପଣ କହିବେ ଏଥିରେ ୱେଲ୍ ସେଟଲ୍ ତୁମକୁ ଅଛପା, ବାପା, ବାପା, ବାପା।